ଆପଣ ଯେକୌଣସି ବ୍ୟକ୍ତିଙ୍କର ଜନ୍ମ ଉତ୍ସବ ପାଳନ କରିବାକୁ ଯଦି ଯାଉଅଛନ୍ତି ସେ ବ୍ୟକ୍ତିଙ୍କର ଜନ୍ମ ହେବାର ଆବଶ୍ୟକ ଅଛି। ଏଇ ଖ୍ରୀଷ୍ଟମାସ ସିଜନକୁ ଯୁକ୍ତିଯୁକ୍ତ ଏବଂ ପ୍ରଯୁଜ୍ୟ ପ୍ରଶ୍ନଟି ଆପଣଙ୍କ ଜୀବନରେ ଯୀଶୁଙ୍କର ଜନ୍ମ ହେଇନାହିଁ ଆପଣ କି ପ୍ରକାର ଜନ୍ମ ଉତ୍ସବ ଆମେ ଜାଣିପାରୁ ଯେତେବେଳେ ଆମେ ପର୍ବ ପାଳନ କରିବା ଖ୍ରୀଷ୍ଟମାସ ଆମେ ପାଳନ କରିବା ସେହି ସମୟରେ ଆମମାନଙ୍କର ମୁଖ୍ୟ ତିନୋଟି ବିଷୟ ଜନ୍ମ ଆମ୍ଭମାନଙ୍କ ଜୀବନରେ ହେବାର ମାନେ କ'ଣ ଖ୍ରୀଷ୍ଟଙ୍କର ଏଇ ଜନ୍ମକୁ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ବୋଲି କହିଥାନ୍ତି ଯାତ୍ରା ବୋଲି କହିଥାନ୍ତି ଯେତେବେଳେ नमस्कार प्रेज द लॉर्ड मुँ लिंगराज आप देखुंट एडी ओडिया यूट्यूब चैनल प्रियर भाई भौनी माने आगक आसुच्छी क्रिसमस जहाँ जीशु ख्रीटर जन्म दिवस उत्सव बोली कह जाए तेब से ही क्रिसमस को क्यों लोक मैंने पालन करवा उचित क्यों लोक मान पालन करने पवित्र वाक्य बाइबल अधिकार दे था आँ प्रकार भाव पालन करवा दरकार मो सहित अच्छा पास्टर इनोस दिगाल से यही संपर्क में किसी कहे प्रेज लॉर्ड सर बहुत बहुत धन्यवाद आपनको प्रश्न पई आपनको प्रश्न ख्रीस्टमास क्यों परी लोक पालन करिबा दरकार देखंतु मु तो प्रथम रे कहिबि यदि ख्रीस्टमास सेलिब्रेशन करबाक चाहौ छथि ख्रीस्टमास अर्थ जीशुंकर जन्म उत्सव आपन जे कोनोसी व्यक्तिंकर जन्म उत्सव पालन करबाक जदि जाऊ छथि से व्यक्तिंकर जन्म हेबार आवश्यक अछि आ ख्रीस्टमास कोले जीशुंकर जन्म उत्सव ଯୀଶୁ ତ ନିଶ୍ଚୟ ପୃଥିବୀରେ ଜନ୍ମ ହୋଇଥିଲେ 2000 ବର୍ଷ ପୂର୍ବରେ ଆଉ ଆପଣ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି ଆପଣଙ୍କ ମଣ୍ଡଳୀ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି ଯଦି ବା ଆପଣଙ୍କ ଜୀବନରେ ଯୀଶୁଙ୍କର ଜନ୍ମ ହୋଇନାହିଁ ଆପଣ କି ପ୍ରକାର ଜନ୍ମ ଉତ୍ସବ ପାଳନ କରିବେ ଆପଣଙ୍କ ମଣ୍ଡଳୀରେ ଯଦି ଯୀଶୁଙ୍କର ଜନ୍ମ ହୋଇନାହିଁ କି ପ୍ରକାର ମଣ୍ଡଳୀ ଯୀଶୁଙ୍କର ଜନ୍ମ ଉତ୍ସବ ପାଳନ କରିବେ ଆଉ ଯୀଶୁଙ୍କର ଜନ୍ମ ଆମ୍ଭମାନଙ୍କ ଜୀବନରେ ହେବାର ମାନେ କ'ଣ ଆମମାନଙ୍କ ଜୀବନରେ ଯୀଶୁଙ୍କର ଆବଶ୍ୟକ ରହିଅଛି ଯୀଶୁ ରହିବାର ଅଛି ଯୀଶୁଙ୍କର ରାଜତ୍ୱ ହେବାର ଅଛି ଜିଜସ୍ ସୁଡ୍ କିଂ ଆଣ୍ଡ ୱି ସୁଡ୍ ବି ରୋଲ୍ଡ ବାଇ ହିଜ୍ ୱର୍ଡ ତାଙ୍କ ବାକ୍ୟ ଅନୁସାରେ ଆମମାନେ ଶାସିତ ହେବାର ଅଛି ତାହେଲେ ଯୀଶୁ ଆମ ଜୀବନ ଜନ୍ମ ହୋଇଛନ୍ତି ଆମମାନଙ୍କ ପରିବାର ଜନ୍ମ ହୋଇଛନ୍ତି ତାହେଲେ ଆମମାନେ ଯୀଶୁଙ୍କର ଜନ୍ମୋତ୍ସବ ପାଳନ କଲେ ଠିକ୍ ହେବ ଯଦି ଜନ୍ମ ହୋଇନାହାନ୍ତି ଇଫ୍ Jesus Christ has not born in your life and if you are going to celebrate tale eta pura vain eta brutha eta khali bahana cholona dekheba pai jodi jisu prakrutra apanko jivan janmai chanti apan celebrate karantu aa jisu kebal barshare gote din janma honti nai agya prati muhurtare apanko jivan janma hebar achi rahibar achi kina me palana kariba na tame prabhu ko loko jisu christ nischit gote barore gote din ro janma hoitile aa mane janma utsav palana kariba ଦୁନିଆ ଦେଖିବ ଯୀଶୁଙ୍କର ଜନ୍ମ ନିଶ୍ଚୟ ପୃଥିବୀରେ ହେଇଥିଲା ବୋଲି କିନ୍ତୁ ପାଳନ କରୁଛନ୍ତି ଯୀଶୁଙ୍କର ଆତ୍ମିକ ଜନ୍ମ ଆପଣଙ୍କ ଜୀବନରେ ଆବଶ୍ୟକ ରହିଅଛି ଦା ସ୍ପିରିଚୁଆଲ ବାର୍ଥ ଡେ ଇନ୍ ୟୋର୍ ଲାଇଫ୍ ଇଟ୍ ଇଜ୍ ଭେରି ଭେରି ନେସେସରୀ ବହୁତ ଆବଶ୍ୟକ ବିଷୟ ଅଟେ ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ ଦେଖନ୍ତୁ ଯୀଶୁଙ୍କର ଜନ୍ମ ସମୟରେ କେମିତି ହେଇଥିଲା କାହା କୋଳରେ ଯୀଶୁ ଜନ୍ମ ହୋଇଥିଲେ ମରିୟମଙ୍କ କୋଳରେ ଯୀଶୁ ଜନ୍ମ ହୋଇଥିଲେ ଯୋସେଫଙ୍କ ପାଖରେ ଯୀଶୁ ଜନ୍ମ ହୋଇଥିଲେ ଯେଉଁ ଦମ୍ପତିଙ୍କ ନିକଟରେ ଯୀଶୁ ଜନ୍ମ ହୋଇଥିଲେ ସେମାନେ କ'ଣ କରିଥିଲେ ଆଜ୍ଞା ଲୋକଲିଖିତ ସୁସମାଚାର 1:38 ଲେଖା ଅଛି ଯେତେବେଳେ ଦୂତ ଯାଇ ମରିୟମଙ୍କୁ କହିଲେ ଯେ ତୁମ ଗର୍ଭରୁ ତୁମେ ପବିତ୍ର ଆତ୍ମାଙ୍କ କର୍ତ୍ତୃକରେ ଗର୍ଭବତୀ ହେବ ଏବଂ ତୁମ ଗର୍ଭରୁ ଏକ ସନ୍ତାନ ଜନ୍ମ ହେବେ ତାଙ୍କ ନାମ ଯୀଶୁ ଦେବ ସେ ଆପଣ ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ ସେହି ସମୟରେ ସେ ଏକ ପ୍ରକାର ସମ୍ଭାଷଣ ବୋଲିକି ସେ ଆଉ ଛାନିଆ ହେଇଗଲେ କିନ୍ତୁ ଯେତେବେଳେ ଦୂତ ତାଙ୍କୁ ବୁଝାଇ ଦେଲେ ଯୀଶୁଙ୍କର ଜନ୍ମ ସମ୍ବନ୍ଧରେ ସେ ସମସ୍ତ ବିଷୟକୁ ମାନିନେଲେ ଏବଂ କ'ଣ କହିଲେ ଜାଣିଛନ୍ତି 38 ଲେଖା ଅଛି ଲୋକଲିଖିତ ସୁସମାଚାର 1:38 ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ ବୋଲି କହିଲେ ଏବଂ ଯୋସେଫଙ୍କ ନିକଟରେ ଯେତେବେଳେ ଦୂତ କହିଲେ ଯୋସେଫ ତ ଭାବୁଥିଲେ ଏହି ନାରୀ ମରିୟମ ନିଶ୍ଚୟ ଖରାପ କାମ କରିଅଛି ତେଣୁକରି ଏ ପ୍ରକାର ଘଟିଅଛି ମୁଁ ତାକୁ ବିବାହ କରିବି ନାହିଁ ବୋଲି ସେ ନିଷ୍ପତ୍ତି ନେଇଥିଲେ ଯେତେବେଳେ ଦୂତ ତାଙ୍କୁ କହିଲେ ଏ ପ୍ରକାର ବିଷୟବସ୍ତୁ ରହିଛି ଆଉ ପବିତ୍ରାତ୍ମାଙ୍କ କର୍ତ୍ତୃକରେ ମରିୟମ ଗର୍ଭବତୀ ହେଇଛି ତୁମେ ତାଙ୍କୁ ନାସ୍ତି କର ନାହିଁ ତୁମେ ତାଙ୍କୁ ବିବାହ କର ସେତେବେଳକୁ ମାତୃଲିଖିତ ସୁସମାଚାର 1:24 ଲେଖା ଅଛି ସେ ନିଦ୍ରାରୁ ଉଠିଲେ ପ୍ରଭୁ ତାଙ୍କୁ ବା ପ୍ରଭୁଙ୍କର ଦୂତ ତାଙ୍କୁ ଯେମିତି କହିଥିଲେ ସେ ଅନୁସାରେ କଲେ ଆଜ୍ଞା ତାଙ୍କ ନିକଟରେ ଯୀଶୁଙ୍କର ଜନ୍ମ ହୋଇଥିଲା ତାଙ୍କ ଗର୍ଭରୁ ସେମାନେ ଯୀଶୁଙ୍କର ବା ପରମେଶ୍ୱରଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କଲେ ଆଜି ଯଦି ଆପଣ ଯାଉଛନ୍ତି ଯୀଶୁଙ୍କର ଜନ୍ମ ଉତ୍ସବ ପାଳନ କରିବାକୁ ଏହି ବର୍ଷ କି ଆଜି ଦିନମାନଙ୍କରେ ତାହେଲେ
ଆପଣଙ୍କ ଜୀବନରେ ମଧ୍ୟ ଯୀଶୁଙ୍କର ଜନ୍ମ ଆବଶ୍ୟକ, ଆଉ ଯୀଶୁଙ୍କର ବାକ୍ୟ ଅନୁସାରେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆପଣଙ୍କର ଜୀବନଯାପନ ହେବାର ଅଛି। ଆପଣ କହିବାର ଅଛି ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆପଣ କହିବାର ଅଛି ମୁଁ ଆପଣଙ୍କ ବାକ୍ୟ ଅନୁସାରେ ନିଦ୍ରାରୁ ଉଠି ଚାଲିବି। ନିଦରେ ଶୋଇବାର ନାହିଁ ଆଜ୍ଞା, ଜାଗ୍ରତ। କେଉଁ ପ୍ରକାର ନିଦ? ଜାଗତିକ ନିଦ। ଜାଗରିକ ନିଦରୁ ଆପଣମାନଙ୍କୁ ଜାଗ୍ରତ ହେବାର ଅଛି, ଉଠିବାର ଅଛି, ବାକ୍ୟ ଅନୁସାରେ ଚାଲିବାର ଅଛି। ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ଆମେ ଦେଖିଲୁ ଆଉ କେଉଁ ପ୍ରକାର ଭାବରେ ଆଉ ଇନୋ ସାର୍ କହିଲେ ବାସ୍ତବରେ ସତ କଥା, ଯେଉଁ ଲୋକମାନେ ନିଜ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଅନୁଭୂତି ପାଇନାହାନ୍ତି ସେମାନେ କେଉଁ ଅଧିକାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାର୍ଥଡେ ସେଲିବ୍ରେସନ୍ କରିବେ? ଆଉ ତାଙ୍କର ଯଦି ସେହି ପ୍ରକାର ସେଲିବ୍ରେସନ୍ ହେଉଛି ତାହେଲେ ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଲିବ୍ରେସନ୍ ନ ହେଇ ବରଂ ଆଉ ଶୈତାନର ସେଲିବ୍ରେସନ୍ ହେଉଥିବ, ସେଥିରେ ଆମେ କେବେ ମଧ୍ୟ ଆଉ ଦ୍ୱିମତ ହେଇପାରିବା ନାହିଁ। ତେବେ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି ନିଶ୍ଚୟ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିବସ ଉପଲକ୍ଷେ ଯେଉଁ ଯେଉଁ ଆଉ ପ୍ରୋଗ୍ରାମ୍ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି ସେହି ସମସ୍ତ ବିଷୟ ପ୍ରଭୁଙ୍କର ସନ୍ତୁଷ୍ଟ ହେବା ଦରକାର। ଖ୍ରୀଷ୍ଟମାସ ସେଲିବ୍ରେସନ୍ କେମିତି କରାଯାଏ, କେଉଁ ଲୋକମାନେ କରିବା ଦରକାର, ଆଉ ବାଇବେଲ ଅନୁସାରେ ତାହା କେଉଁ କେଉଁ ପ୍ରକାର ହେବା ଦରକାର, ପାଷ୍ଟର ଜୀବନ ନାୟକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା। ପ୍ରେଜ୍ ଦ ଲର୍ଡ଼। ଅତି ସୁନ୍ଦର ଏବଂ ଏଇ ଖ୍ରୀଷ୍ଟମାସ ସିଜନକୁ ଯୁକ୍ତିଯୁକ୍ତ ଏବଂ ପ୍ରଯୁଜ୍ୟ ପ୍ରଶ୍ନଟିଏ ଆଉ ପଚରାଯାଇଛି ଯେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କି ପ୍ରକାର ହେବା ଦରକାର। ଖ୍ରୀଷ୍ଟିଆନ ମାନେ ଆଉ ଅଣଖ୍ରୀଷ୍ଟିଆନ ମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଏଇ ଜନ୍ମକୁ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ବୋଲି କହିଥାନ୍ତି, ଯାତ୍ରା ବୋଲି କହିଥାନ୍ତି। ଯେତେବେଳେ ଆମେ ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମ ଗୋଟିଏ ପର୍ବ କହୁଛୁ ତାହେଲେ ବାଇବେଲରେ ଯେଉଁ ପର୍ବଗୁଡ଼ିକର ପାଳନ ବିଷୟରେ ବିଧି ଗୁଡ଼ିକ ଦିଆଯାଇଛି ତାକୁ ମଧ୍ୟ ଆମେ ଆଉ ଏଇ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ପାଳନ ସମୟରେ ଆମେ ଲାଗୁ କରିବା ଦରକାର। ଆମେ ଯଦି ଜହନ ପୁସ୍ତକକୁ ଯଦି ଦେଖିବା, ଜହନ ପୁସ୍ତକ 12 ଅଧ୍ୟାୟରେ କେତେକ ଗ୍ରୀକ୍ ଲୋକମାନେ ପର୍ବ ପାଳନ ସମୟରେ ସେମାନେ ଉପାସନା କରିବାକୁ ଜେରୁସାଲେମକୁ ଆସିଥିଲେ। ସେମାନେ ସେହି ସମୟରେ ଯୀଶୁଙ୍କୁ ଦେଖିବା ପାଇଁ ଚାହିଁଲେ, ଆଉ ଯୀଶୁ କହିଲେ ଆହୁରି ଏହି ସମୟରେ ମନୁଷ୍ୟ ପୁତ୍ର ମହିମାନିତ ହେବାର ସମୟ ଅଟେ। ଏଥିରୁ ଆମେ ଜାଣିପାରୁ ଯେତେବେଳେ ଆମେ ପର୍ବ ପାଳନ କରିବା, ଖ୍ରୀଷ୍ଟମାସ ଆମେ ପାଳନ କରିବା, ସେହି ସମୟରେ ଆମମାନଙ୍କର ମୁଖ୍ୟ ତିନୋଟି ବିଷୟ ରହିବା ଦରକାର। ତାହା ହେଉଛି ଉପାସନା ଆମମାନଙ୍କର ମୂଳ ଲକ୍ଷ୍ୟ ରହିବା ଦରକାର। ଆମେ ଯେତେବେଳେ ଉପାସନାରେ ବସୁଛୁ ଆମେ ଧ୍ୟାନର ସହିତ, ପ୍ରାର୍ଥନାର ସହିତ, ଆତ୍ମା ଏବଂ ସତ୍ୟତାର ସହିତ ଆମେ ଆଉ ଉପାସନା କରିବାର ଅଛି। ଆଉ ଦ୍ୱିତୀୟ ବିଷୟ ଯେ ଯୀଶୁଙ୍କର ଦର୍ଶନ ପାଇବା ବହୁତ ଆବଶ୍ୟକ ରହିଛି। ଏହି ଖ୍ରୀଷ୍ଟମାସ ସେଲିବ୍ରେସନ୍ ସମୟରେ ଯୀଶୁଙ୍କର ଦର୍ଶନ ପାଇବା ଦରକାର। ଅନେକ ଲୋକମାନେ ଛଳକପଟ ଭାବରେ ସେମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରନ୍ତି, ଘର ପେଣ୍ଟିଂ କରନ୍ତି, ଆଉ ବିଭିନ୍ନ ପ୍ରକାର ଆଉ ସୁଇଟ୍ସ ବନାନ୍ତି, ପିଠା ବନାନ୍ତି, ଡ୍ରେସ୍ ପୋଷାକ ସାଜସଜା କରନ୍ତି, କିନ୍ତୁ ଯୀଶୁଙ୍କର ଦର୍ଶନ ତାଙ୍କରି ଜୀବନରେ ପାଇଛନ୍ତି କି ନାହିଁ, ଯୀଶୁ ତାଙ୍କର ହୃଦୟରେ ଅଛନ୍ତି କି ନାହିଁ, ମଣ୍ଡଳୀରେ ଯୀଶୁ ଅଛନ୍ତି କି ନାହିଁ, ଆଉ ସେଲିବ୍ରେସନ୍ରେ ଯୀଶୁ ଅଛନ୍ତି କି ନାହିଁ, ଏହିସବୁ ପ୍ରଶ୍ନକୁ ଧ୍ୟାନ ଦେଇକି ସେଲିବ୍ରେସନ୍ କରିବା ଦରକାର। ଆଉ ତୃତୀୟ ବିଷୟ ହେଉଛି ଯେ ଆମମାନଙ୍କର ସେଲିବ୍ରେସନ୍ରେ ଯୀଶୁଖ୍ରୀଷ୍ଟ ମହିମା ପାଇଲେ କି ନାହିଁ, ପ୍ରଭୁ ପରମେଶ୍ୱର ମହିମା ପାଇଲେ କି ନାହିଁ, ସେହି ବିଷୟ ମଧ୍ୟ ଜାଣିବା ଦରକାର। ତେଣୁ ଏ ଖ୍ରୀଷ୍ଟମାସ ଯଦି ପ୍ରକୃତରେ ଆତ୍ମିକ ଭାବରେ ଯଦି କଲର୍ଫୁଲ୍ ଯଦି ହେଉ ବୋଲି ଚାହୁଁଛନ୍ତି ତାହେଲେ ସମସ୍ତେ ଯେଉଁମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି ସେମାନଙ୍କୁ ଆଉ ଯୀଶୁଙ୍କର ଦର୍ଶନ, ଯୀଶୁଙ୍କର ଉପାସନା, ଯୀଶୁଙ୍କର ମହିମା ନିମନ୍ତେ ହିଁ ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ଦରକାର। କାରଣ ଯଦି ପୁରାତନ ନିୟମର କଥା ଯଦି କହିବା, ଲେବୀୟ ପୁସ୍ତକ ତାର 23 ପର୍ବ ଲେଖା ଅଛି, 7 ପର୍ବ ବିଷୟରେ କୁହାଯାଇଛି ସେହି ସମୟରେ। ଆଉ ସେମାନଙ୍କୁ ପରମେଶ୍ୱର କୁହନ୍ତି ଯେ ସେମାନଙ୍କୁ ପର୍ବ ପବିତ୍ର ଭାବରେ ପାଳନ କରିବାକୁ ହେବ। ଆଜି ଆମେ ଖ୍ରୀଷ୍ଟମାସ କେତେ ପବିତ୍ର ଭାବରେ ପାଳନ କରୁଛୁ, ଲୋକ ମଦ ପିଇକି ବି ସେଲିବ୍ରେଟ୍ କରୁଛନ୍ତି, ଗଣ୍ଡଗୋଳ ହେଇକି ସେଲିବ୍ରେଟ୍ କରୁଛନ୍ତି, ସେହି ପ୍ରକାର ସେଲିବ୍ରେସନ୍ ହେବା ଦରକାର। ସେମାନଙ୍କୁ କୁହାଯାଇଛି ତୁମେ ପ୍ରାର୍ଥନା କର, ବିଶ୍ରାମ କର, କାମ କର ନାହିଁ, ବଳି ଆଣ, ଦାନ ଆଣ, ଦଶମାଂଶ ଆଣ, ଏହିସବୁ ଖ୍ରୀଷ୍ଟମାସ ସମୟରେ ହେବା ଦରକାର। ଆମେ ଅନ୍ୟମାନଙ୍କୁ ସାହାଯ୍ୟ ବି କରିବାର ଅଛି, ଅନ୍ୟମାନଙ୍କୁ ଆମେ ଦାନ ମଧ୍ୟ ଦେବାର ଅଛି, କାରଣ ଖ୍ରୀଷ୍ଟମାସ ପ୍ରଭୁ ପରମେଶ୍ୱର ଦୁନିଆର ସବୁଠୁ ବଡ଼ ଯେଉଁ ଗିଫ୍ଟ ଦୁନିଆକୁ ଆବଶ୍ୟକ ଥିଲା ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦାନ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରୁଥିବା ହେତୁରୁ, ଯୀଶୁଙ୍କର ଜନ୍ମ ପାଳନ କରୁଥିବା ହେତୁରୁ ଆମେ ଅନ୍ୟମାନଙ୍କୁ ମଧ୍ୟ ଦାନ ଦେବା। ଖ୍ରୀଷ୍ଟମାସ କ'ଣ ଦାନ ଦେବାର ଆଉ ଫେଷ୍ଟିଭାଲ ମଧ୍ୟ ଲୋକମାନେ ସେଲିବ୍ରେଟ୍ କରିଥାନ୍ତି, ତେଣୁ ଆମେ ଆଉ ଅନ୍ୟମାନଙ୍କୁ ମଧ୍ୟ ଦାନ ଦେବା। ପ୍ରାଇସ୍ ଦ ଲର୍ଡ଼। ବହୁତ ଭଲ କଥା କହିଲେ ଆଉ ପାଷ୍ଟର ଜୀବନ ନାୟକ। ଆଉ ଆମମାନେ ଖ୍ରୀଷ୍ଟମାସ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମ୍ପର୍କରେ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା ନିହାତି ଦରକାର। ଆଉ
ଆଜିର ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଏହି ଭିଡ଼ିଓ ସେୟାର କରିବା ଦ୍ୱାରା ମଧ୍ୟ ଅନେକ ପ୍ରଭୁଙ୍କୁ ଜାଣିନଥିବା ଲୋକମାନେ ଖ୍ରୀଷ୍ଟମାସ ସମ୍ପର୍କରେ ଆଉ ଜାଣିପାରିବେ। ଖ୍ରୀଷ୍ଟମାସ କୌଣସି ନୂଆ ପର୍ବ ନୁହେଁ କିମ୍ବା କେବଳ ଗୋଟିଏ ଦିନର ପର୍ବ ନୁହେଁ। ଖ୍ରୀଷ୍ଟମାସ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଯେଉଁଦିନ ଜଣେ ମନୁଷ୍ୟର ହୃଦୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହୁଅନ୍ତି ସେହି ଦିନ ଆଉ ତା ପାଇଁ ତାହା ଖ୍ରୀଷ୍ଟମାସ ଅଟେ। ତେବେ ଆଜିର ଏହି ଖ୍ରୀଷ୍ଟମାସ ସମୟରେ କେତେ ଲୋକ ପ୍ରଭୁଙ୍କୁ ଆଉ ଜନ୍ମ କରେଇବେ ନିଜ ଜୀବନରେ, ତାହା ହେଲା ସବୁଠାରୁ ମୁଖ୍ୟ ବିଷୟ। ପ୍ରାଇସ୍ ଲର୍ଡ଼।